ତମେ ଆଜି କୁଆଡ଼େ ପଳେଇ ଯାଇଥିଲ? ତମକୁ କେତେ ଖୋଜୁଥିଲେ ପାଇଲୁନି। କୁଆଡ଼େ ପଳେଇ ଯାଇଥିଲ? ସମସ୍ତଙ୍କୁ ହାଇ କରିଦିଅ। ହାଇ କରିଦିଅ। ସମସ୍ତେ କ'ଣ କରୁଛ? ଭଲ ଅଛ ତ? ସମସ୍ତଙ୍କୁ ପଚାର ତମେ ଆଜି କ'ଣ ଖାଇଛ? ସମସ୍ତେ ଦିଅ। ମୋ ପାଇଁ ଖାଇବା ନେଇକି ଆସିବ। ମୋତେ ଦେଖିବା ପାଇଁ ଆସିବ ତ? ଆଉ କିଛି କହିବ? ଆଉ କିଛି କହିବ? ଆଉ କିଛି କହିବ? କହିବନି? ଟିକେ କହୁନ। ପଚାରୁନ ତାଙ୍କୁ କ'ଣ କରୁଛ? ପଚାର।